ଜୟ ଜଗନ୍ନାଥ। ଧନ, ଜନ, ମାନ ଆଉ ସମ୍ମାନ ସବୁକିଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା କିଛି ବି ସମ୍ଭବ ନୁହେଁ। ଆମେ ଯାହା ପାଉଛୁ, ସବୁକିଛି ତାଙ୍କର ହିଁ ଅସୀମ କୃପା। ପବିତ୍ର ରଥଯାତ୍ରା ଅବସରରେ ମୁଁ ପ୍ରଭୁଙ୍କ ପାଇଁ ଭକ୍ତି ଓ ଭଲ ପାଇବା ସହିତ ପ୍ରସ୍ତୁତ କରିଛି ଛେନାପୋଡ଼। ଏହା ଶ୍ରୀ ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ଭୋଗ ମଧ୍ୟରୁ ଗୋଟିଏ। ଆଉ କୁହାଯାଏ ଯେ ମା ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ ଛେନାପୋଡ଼ ଭୋଗ ଲଗାନ୍ତି। ଭଗବାନ ସମସ୍ତଙ୍କ ମନୋକାମନା ପୂରଣ କରନ୍ତି। କାହାର ଇଚ୍ଛା ଶୀଘ୍ର ପୂରଣ ହୁଏ, କାହାର ଟିକେ ଲେଟ୍ରେ ହୁଏ, କିନ୍ତୁ ସେ କେବେ ବି କାହାକୁ ନିରାଶ କରନ୍ତି ନାହିଁ। ତାଙ୍କ ସମୟ ହିଁ ସର୍ବୋତ୍ତମ ସମୟ। ସୋ ଛେନାପୋଡ଼ ବନେଇବା ପାଇଁ ପ୍ରଥମେ 2 ଲିଟର କ୍ଷୀରକୁ ଫୁଟାଇ ସେଥିରେ ଅଳ୍ପ ଭିନେଗାର ପାଣି ଦେଇ ମୁଁ ଛେନା ପ୍ରିପେୟାର କଲି। ଅଳ୍ପ ଛେନାର ପାଣିକୁ ମୁଁ ଗୋଟେ ବୋଲ୍ରେ ଷ୍ଟୋର୍ କରିଛି, ପରେ ୟୁଜ୍ ହେବ। ଏହି ଛେନାପୋଡ଼ ଛେନା ଯେତେବେଳେ ଗରମ ଗରମ ଥାଏ, ଭଲ ପ୍ରିପେୟାର ହୁଏ। ଛେନାଟିକୁ ଏହି ଗରମ ଷ୍ଟେଜ୍ରେ ହିଁ 1 କପ୍ ଚିନି, 2 ଚାମଚ ସୁଜି, ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରି ନେଇଛି। କିଛି ଛେଚା ଗୁଜୁରାତି ମଧ୍ୟ ଦେଇଛି। ଆଉ ହାଫ୍ କପ୍ ଛେନା ପାଣି ଯେଉଁ ରଖିଥିଲି, ତାକୁ ମଧ୍ୟ ଦେଇ ମିକ୍ସ କରିଛି। ତାପରେ କିଛି ବି ଭଲ କଣ୍ଟେନର, ଆଲୁମିନିୟମ ହଉ, ଷ୍ଟିଲ୍ ହଉ, ବ୍ରାସ୍ର ହଉ, ସେଟ୍ କରି ନେଉଛି। ନେକ୍ସଟ ଏକ କଣ୍ଟେନରରେ ପତ୍ର ଦେଇ ତାକୁ ମୁଁ ଘିଅରେ ଗ୍ରୀସ୍ କରି ସେଇ ଛେନାକୁ ଢାଳି ନେଉଛି ଆଉ ହାତରେ ପ୍ରେସ୍ କରି ଭଲ ଭାବେ ସେଟ୍ କରି ନେଉଛି। ଆକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବାକୁ ପଡ଼େ। କୌଣସି ବି ହେଭି ବଟମ୍ କଢ଼େଇରେ ଅଳ୍ପ ଲୁଣ ଆଉ ଗୋଟେ ଷ୍ଟାଣ୍ଡ ଦେଇ ରଖିନେଲି ସେ କଣ୍ଟେନରକୁ ଆଉ କଭର୍ କରିନେଲି। ଭଗବାନଙ୍କୁ ଖାଦ୍ୟର ଆବଶ୍ୟକତା ନୁହେଁ। ସେ ଆମର ଭକ୍ତି, ଶ୍ରଦ୍ଧା ଓ ଭଲ ପାଇବାକୁ ଗ୍ରହଣ କରନ୍ତି। ସେହି ଭକ୍ତିର ସହିତ କିଛି ଅର୍ପଣ କରିପାରିବା ହିଁ ଆମର ସବୁଠୁ ବଡ଼ ସୌଭାଗ୍ୟ। ଏହି ରଥଯାତ୍ରା ମୋ ପାଇଁ ଆହୁରି ସ୍ପେଶିଆଲ, କାରଣ ମୋର ଜନ୍ମଦିନ ବାହୁଡ଼ା ଯାତ୍ରାରେ। ଛୋଟବେଳେ ମୋ ବାବା ଜନ୍ମଦିନରେ ସବୁବେଳେ କେକ୍ ନୁହେଁ, ଏହି ଛେନାପୋଡ଼ ଆଣନ୍ତି। ପରେ ବାହାରକୁ ପଢ଼ିବାକୁ ଯିବା ପରେ ମୁଁ କେକ୍ କଟ୍ କରିଥିଲି। ସେଥିପାଇଁ ଛେନାପୋଡ଼ ସହିତ ମୋର ଅନେକ ସୁନ୍ଦର ସ୍ମୃତି ଜଡ଼ିତ ଅଛି। ବାହାର କରିବା ପରେ ଛେନାପୋଡ଼ର କଲର୍, ଏରୋମା ଆଉ ଟେଷ୍ଟ ଦେଖି ମନ ପୁରା ଖୁସି ହେଇଗଲା। ଆଗରୁ ବହୁତ ଥର ବନେଇଛି, କିନ୍ତୁ ଏଥରର ପ୍ରିପାରେସନ୍ ସବୁଠୁ ବେଷ୍ଟ ଥିଲା। ସମସ୍ତଙ୍କୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ ଗୋଟିଏ ଛୋଟ ଅନୁରୋଧ, ମୋର ଭଏସ୍କୁ ଇଗ୍ନୋର କରିବେ। ମୋତେ ଏବେ ଥଣ୍ଡା କାଶ ହେଇଛି, ସେଥିପାଇଁ ଠିକ୍ ଭାବରେ ଭଏସ୍ ଦେଇପାରୁନି। ତଥାପି ଏଇ ରେସିପିଟି ମୁଁ ବହୁତ ଭଲ ପାଇବା ସହିତ ବନେଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ, ସହଜ ଆଉ ଡେଲିସିୟସ୍ ରେସିପି ସହିତ। ଜୟ ଜଗନ୍ନାଥ।